ଫେସବୁକ୍ ଫ୍ରେଣ୍ଡସ୍ମାନଙ୍କୁ ମୋର ସ୍ୱାଗତ ଏବଂ ନମସ୍କାର। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଏହି ଭିଡ଼ିଓରେ ଯାହା କିଛି ମୁଁ ଆପଣମାନଙ୍କ ପାଇଁ ଦେଇଛି ସେସବୁ ସତ୍ୟ ଅଟେ, କୌଣସି କାଳ୍ପନିକ ନୁହେଁ। କିଛି ଶାସ୍ତ୍ରଜ୍ଞ ଏବଂ ତନ୍ତ୍ରଜ୍ଞମାନଙ୍କ ପାଖକୁ ଯାଇ ମୁଁ ଏହା ସଂଗ୍ରହ କରି ଆପଣଙ୍କ ମାନଙ୍କ ହିତ ପାଇଁ ହିଁ ଏହାକୁ ଅପଲୋଡ଼ କରିଛି। ସେଥିପାଇଁ ଧ୍ୟାନପୂର୍ବକ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତଳେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, ଯେପରିକି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ବନ୍ଧୁଗଣ, ଏଥିପାଇଁ ମୁଁ ଆପଣଙ୍କୁ କିଛି ସମୟ ନେବି ନାହିଁ, ଆପଣଙ୍କୁ ଏହି ଭିଡ଼ିଓ ବିଷୟରେ କହୁଛି। ତ ତନ୍ତ୍ରଜ୍ଞାନ କ'ଣ? ମୋ ଚ୍ୟାନେଲରେ ମୋ ଚ୍ୟାନେଲର ନାମ ମୁଁ ରଖିଛି ତନ୍ତ୍ରଜ୍ଞାନ ବା ଘରୋଇ ଉପଚାର। ଏହା କ'ଣ? ଯେକୌଣସି ତନ୍ତ୍ରଜ୍ଞ ପାଖରୁ ଆମେ ଏହି ଭିଡ଼ିଓକୁ ସଂଗ୍ରହ କରିଥାଉ ଏବଂ ତନ୍ତ୍ରଜ୍ଞ ତନ୍ତ୍ରଶାସ୍ତ୍ରରେ ଯେଉଁ ଜରିବୁଟି ଦେଇଥାଏ ତାହାକୁ ଆମେ ପରୀକ୍ଷା କରିଥାଉ, ତାପରେ ଆମେ ଭିଡ଼ିଓରେ ଅପଲୋଡ଼ କରିଥାଉ, ଯଦ୍ୱାରା କି ଯେକୌଣସି ଭାଇ କିମ୍ବା ଯେକୌଣସି ଭଉଣୀ ଏହାକୁ ବ୍ୟବହାର କରିବେ, ସେ ଯେମିତି କୌଣସି କ୍ଷତି କିମ୍ବା ତାଙ୍କର ଯଦି କୌଣସି ଲୋକସାନ ନ ହୁଏ, ଏଥିପାଇଁ ଆମେ ସତର୍କ ସହିତ ପ୍ରଥମରେ ପରୀକ୍ଷା କରୁ ଏବଂ ଦ୍ୱିତୀୟରେ ତାହାକୁ ଅପଲୋଡ଼ କରୁ। ଏଣୁ ଆମ ତନ୍ତ୍ରଜ୍ଞ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି ବା ଯାହା ଲେଖା ଅଛି, ସେହି ଶାସ୍ତ୍ର ଅନୁସାରେ ପ୍ରାୟତଃ 100ରୁ 25% ଲୋକ ବିଶ୍ୱାସ କରନ୍ତି, ଅର୍ଥାତ୍ ବିଶ୍ୱାସରେ ହିଁ ଭଗବାନ। ଯଦି ବିଶ୍ୱାସର ସହିତ ଯେକୌଣସି ବ୍ୟକ୍ତି ଏହାକୁ ପାଳନ କରେ ବା ବ୍ୟବହାର କରେ, ମୁଁ କହିବି 100ରୁ 100% ସେ ବ୍ୟକ୍ତିର କାର୍ଯ୍ୟ ହିଁ ସଫଳ ହୁଏ। ଯଦି ଅବିଶ୍ୱାସରେ ଯେକୌଣସି ବ୍ୟକ୍ତି ମୁଣ୍ଡ ବାଡ଼େଇଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥାଏ ଏବଂ ସଫଳ ହୋଇନଥାଏ। ଏଥିପାଇଁ ତନ୍ତ୍ରଜ୍ଞମାନଙ୍କ ପାଖରୁ ମୁଁ ଭିଡ଼ିଓକୁ ସଂଗ୍ରହ କରୁଛି ଏବଂ ଆପଣମାନଙ୍କୁ ଦେଉଛି। ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀ, ଆପଣମାନେ ଥରୁଟିଏ ମାତ୍ର ଏହି ଭିଡ଼ିଓକୁ ପରୀକ୍ଷା କରନ୍ତୁ ଏବଂ ଜାଣିପାରିବେ ପ୍ରକୃତରେ ସତ ନା ମିଛ। ଆସନ୍ତୁ ସମୟ ନଷ୍ଟ ନକରି ମୁଁ ଆପଣଙ୍କୁ ଭିଡ଼ିଓ ଆଗକୁ ନେଉଛି। ଏହି ଭିଡ଼ିଓରେ ଯେଉଁ ଗଛଟି ମୁଁ ଆପଣଙ୍କୁ ଦେଖେଇଛି ସେ ଗଛର ନାମ ହେଉଛି ବଣକୋଳଥି, ଯାହା କୌଣସି ରାସ୍ତା କଡ଼ରେ କିମ୍ବା ଘର ବାଡ଼ିରେ କିମ୍ବା କୌଣସି ଟାଙ୍ଗରା ଭୂମିରେ ଆପଣ ପାଇବେ। ଏହାକୁ ଆପଣ କ'ଣ କରିବେ? ଯେତେବେଳେ ଆପଣଙ୍କର ମାସିକ ଧର୍ମ ହୁଏ ବା କୌଣସି ମା ଭଉଣୀଙ୍କର ମାସିକ ଧର୍ମ ହୁଏ, ଋତୁସ୍ରାବ ହୁଏ, ସେତେବେଳେ ସେମାନଙ୍କର ପେଟ ବହୁତ ଜୋରରେ ପେନ୍ ହୁଏ, ଯେଉଁଦ୍ୱାରା କି ସେମାନେ ହସ୍ପିଟାଲକୁ ଯାଇପାରନ୍ତି ନାହିଁ ଲୋକ ଲଜ୍ଜାକୁ, ତ ଘରେ ସେମାନେ ସେହି କଷ୍ଟକୁ ସହ୍ୟ କରନ୍ତି। ଏଣୁ ଏଥିରୁ ଉପଚାର ପାଇବା ପାଇଁ ହେଲେ, ଏଥିରୁ ଭଲ ହେବା ପାଇଁ ହେଲେ ଆମକୁ ଏହି ବଣକୋଳଥି ଗଛକୁ ପ୍ରଥମରେ ସନ୍ଧାନ କରିବାକୁ ପଡ଼ିବ କେଉଁଠି ଅଛି। ସେ ଯେଉଁଠି ଥିଲେ ଆମେ ରବିବାର ଦିନ ସକାଳୁ ପାଣି ଗୋଡ଼ୁଏ ନେବା, ସେଇ ଗଛ ମୂଳକୁ ପରିଷ୍କାର ଭାବରେ ସଫା କରିବା ଏବଂ ସଫା କରିସାରିଲା ପରେ ହଳଦୀ ଗୁଣ୍ଡା 3 ଧାର ସେଇ ଗଛ ମୂଳେ ଦେବା, ଅରୁଆ ଚାଉଳ 7ଟି ଦେବା, ପାଣି ଢାଳଟି ଗଛ ମୂଳେ ରୋକି ଦେଇ ନମସ୍କାର କରି କହିବା, ହେ ବୃକ୍ଷରାଜ, ତୁମେ ମୋର ପ୍ରକୃତ କାର୍ଯ୍ୟ କର। ଏବଂ ଏହି ମନ୍ତ୍ରକୁ କହିବା, ଓଁ ମହାଦେବାୟ ନମଃ, ଓଁ ରୁଦ୍ରାୟ ନମଃ, ଓଁ ମଶାଣୀଭୂତାୟ ନମଃ। ଏହାକୁ 7 ଥର କହିବାକୁ ପଡ଼ିବ ଏବଂ ଏହାକୁ କହିସାରିଲା ପରେ ନମସ୍କାର କରି ସେହି ଗଛକୁ ଚେରକୁ ବାହାର କରିବେ। ଚେରକୁ ବାହାର କରି ମୁଁ ଭିଡ଼ିଓ ଦେଇଛି, ଚେରକୁ 7 ଖଣ୍ଡ କରି ଅଧା ସେମି ହିସାବରେ 7 ଖଣ୍ଡ କରିବେ, ପ୍ରତ୍ୟେକ ଖଣ୍ଡ ଯେମିତି ଅଧା ସେମି।